ଏମିତି ଦଉନୁ ଏଥିରେ ଆମ୍ପି ପକଉଛନ୍ତି ଆମ୍ପି ଦବୁନ ବାପା ଦିଏ ବାବା ଛଡ଼େଇକି ଦବ ଛଡ଼େଇ ଦେଲେ ଗଳି ପଡ଼ିବ ଥଉଛି ଥଉଛି ତୁ ସବୁ ଖାଇବି ଯା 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 ତୁ ସେଠି ଖା ଯା ଯା ଆଉ ଆସିବେ ଯା ଡାକିବୁ ଗଛ ବୁଛ ଭାଙ୍ଗି ଦେଉଛି କୋଉଠି ତୁ ଦେଖଉ ଯାଇକି ବତୁ ଦେ ବତୁ ଦେ ସାନ ବୋଉ ଇଏ କରିଦଉଛି। ବତୁ ଦେ ମୁଁ ଦଉଛି ଦେଖୁଛି ଦେଖୁଛି କେତେ ଲମ୍ବା ହାତ ତାଙ୍କର ଏକରୁ ଆସି ତୁମ ଭିଡ଼ିଓ କର ଆଉ ଆଗକୁ ଯା ଆଉ ଆଗକୁ ଯାଇତେ କାମୁଡ଼ି ପକେଇବ ଏଇଲୋ ଏଇଲୋ ସେ ନେଇଗଲା 3 ଜଣ ଭିତରେ 2 ଜଣ ଭିତରେ ମାଡ଼ ଗଲେ 3 ଜଣ ଲାଭ ଦେଖିବା ଯା ପड़ा ଯା ଯା ठीक जा गला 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 ना ତାପରେ ତାଙ୍କର ମଣିଷ ନଖ ଭଳିଆ ଦେଖୁଛୁ ନା ଇଆ ନା ତାଙ୍କ ନଖ ଭଲ ସୁନ୍ଦର ଦେଖାଯାଉଛି ହେ ଦେଖି ସାଇଜ ନା ଦେନା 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 ଆସିବେ ନା କଚରା ଦେଖନ୍ତୁ ଛାଡ଼ି ଦେ ଯା ବଣା ତାଙ୍କ ଦେହରେ ପାଣି ପଇଲେ ଗନ୍ଧାନ୍ତି ସେ ଗାଧାନ୍ତି ଛାଡ଼ି ଦେ